SCF ସୌମ୍ୟରଞ୍ଜନଙ୍କ ରହସ୍ୟଜନକ ମୃତ୍ୟୁ ମାମଲାରେ ଆକ୍ସନ ମୋଡ଼ରେ ବର୍ତ୍ତମାନ ରହିଛି କ୍ରାଇମବ୍ରାଞ୍ଚ। ଛଅ ଜଣଙ୍କୁ ଘନ ଘନ ଜେରା କରୁଛି କ୍ରାଇମବ୍ରାଞ୍ଚ ଟିମ୍। ରୁଷେୟା ମନ୍ମଥ କୁମ୍ଭ ଆଉ ଯିଏ ରହିଛନ୍ତି ଦୁଇ SCF କେବି ଭାସ୍କର ରାୟ ଓ ଗୌରୀ ରଥ, ଦୁଇ ଜଣ ୱାଚମ୍ୟାନ୍ ଆଉ ଜଣେ ସିକ୍ୟୁରିଟି ଗାର୍ଡକୁ ଆମେ କହିପାରିବା କ୍ରାଇମବ୍ରାଞ୍ଚ ଜେରା କରୁଛି। ପାରଲାଖେମୁଣ୍ଡି ଥାନାର ଏକ ସ୍ୱତନ୍ତ୍ର କୋଠରୀରେ ଜେରା କରାଯିବା ପରେ ପୁଲିସ ଗେଷ୍ଟ ହାଉସ୍କୁ ନିଆଯାଇଛି। ସେଠାରେ ଏକ କୋଠରୀରେ ପଚରାଉଚରା ଚାଲିଛି। ମୂଳରୁ ତଦନ୍ତ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ। କେମିତି ସୌମ୍ୟଙ୍କ ଦେହରେ ନିଆଁ ଲାଗିଲା ସେ ନେଇ ରହସ୍ୟ ଭେଦିବ ତିନିଜଣିଆ ଟିମ୍। ଅନ୍ୟପଟେ ବିଦ୍ୟାଭରନ୍ତୀଙ୍କ ଗାଁ ମୟୂରଭଞ୍ଜ କପ୍ତିପଦାକୁ ଯାଇପାରେ ଟିମ୍। ଆଗକୁ ବିଦ୍ୟାଭରନ୍ତୀଙ୍କୁ ଜେରା କରିପାରେ ଟିମ୍ ବୋଲି ଜଣାପଡ଼ିଛି। କିନ୍ତୁ ବର୍ତ୍ତମାନ ସବୁଠାରୁ ଆମେ ବଡ଼ କଥା କହିବା, ବର୍ତ୍ତମାନ ଯେହେତୁ ରୋଷେୟାଙ୍କ ପାଳି ପଡ଼ିଛି, ତେଣୁ ନିଶ୍ଚିତ ଭାବରେ ଯେହେତୁ ପାରଲାଖେମୁଣ୍ଡି ଯାଇଛି କ୍ରାଇମବ୍ରାଞ୍ଚ ଟିମ୍, ନିଶ୍ଚିତ ଭାବରେ DFO ସଂଗ୍ରାମ କେଶରେ ବେହେରାଙ୍କର ପାଳି ପଡ଼ିବା ନେଇ ମଧ୍ୟ ଚର୍ଚ୍ଚା ହେଉଛି। କାରଣ ସୌମ୍ୟଙ୍କ ପରିବାରକୁ ମଧ୍ୟ ଭେଟିପାରେ କ୍ରାଇମବ୍ରାଞ୍ଚ। ସୌମ୍ୟଙ୍କ ମୃତ୍ୟୁକୁ ଦୁର୍ଘଟଣା ଥିଲା ନା ଆତ୍ମହତ୍ୟା? ସୌମ୍ୟଙ୍କ ସରକାରୀ କ୍ୱାର୍ଟର୍ସରେ 3 ଘଣ୍ଟା ସର୍ଜମିନ୍ ଖୋଲତାଡ଼ କରିଛି ତଦନ୍ତକାରୀ ଟିମ୍। ହେଲେ ମାସେ ପରେ ବି ଡେଥ୍ ସସ୍ପେନ୍ସ ଉପରୁ ପରଦା ହଟିନାହିଁ। କିନ୍ତୁ ବର୍ତ୍ତମାନ ସବୁଠାରୁ ବଡ଼ ନଜର ରହିଛି କ୍ରାଇମବ୍ରାଞ୍ଚ ଉପରେ DFO ସଂଗ୍ରାମ କେଶରୀଙ୍କ କଥା ପାଳି। କାହିଁକି ନା ବର୍ତ୍ତମାନ ଯେହେତୁ ରୁଷିଆଙ୍କୁ ଜେରା ଚାଲିଛି, ରୁଷିଆ ଯେହେତୁ କ୍ରାଇମବ୍ରାଞ୍ଚ ଟିମ୍ ପାରଲାଖେମୁଣ୍ଡି ଯାଇଛି, ନିଶ୍ଚିତ ଭାବରେ DFOକୁ ଜେରା କରାଯିବ ବୋଲି ଚର୍ଚ୍ଚା ମଧ୍ୟ ଜୋର ଧରିଛି। DFOକୁ ଯେତେବେଳେ ପାରଲାଖେମୁଣ୍ଡି କ୍ରାଇମବ୍ରାଞ୍ଚ ଯାଇଛି, ତ କ୍ରାଇମବ୍ରାଞ୍ଚ ଯେତେବେଳେ ଟିମ୍ ଜେରା କରିବ, ନିଶ୍ଚିତ ଭାବରେ ସମସ୍ତଙ୍କର ନଜର ରହିବ କ'ଣ କହିବେ DFO। କାରଣ ଦୁଇ ଦୁଇ ଥର ଜେରା ପରେ ମଧ୍ୟ କୌଣସି ସତ ବାହାର ହୋଇନଥିଲା। ଏଥର କ୍ରାଇମବ୍ରାଞ୍ଚ ଟିମ୍କୁ କେତେ ପାଠ ପଢ଼ାଇବେ DFO, ତାହା ହିଁ ସମସ୍ତଙ୍କର ନଜର ରହିଲା। କାରଣ ବର୍ତ୍ତମାନ ରୁଷିଆଙ୍କୁ ଜେରା ଚାଲିଛି, ତାପରେ ପାଳି ପଡ଼ିବାରେ DFOଙ୍କର। ତ ଆପଣମାନଙ୍କୁ କ'ଣ ଲାଗୁଛି, DFO କିଛି ସତ କହିବେ ନା ସେମିତି ହିଁ ବାହାନା କରିବେ? ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।